ଆଜି ଆମେ ଯାଇଥିଲୁ ଗୋଟେ ବାହାଘର ଭୋଜି ଖାଇବାକୁ, ସେ ପୁଣି ଦିନରେ, କାହିଁକି ନା ସେ ବ୍ରାହ୍ମଣ ଘର। ଯାଉଛୁ, ଆମକୁ କୋଲ୍ଡ ଡ୍ରିଙ୍କସ୍ ଦେଲେ ପିଇବା ପାଇଁ। ତାପରେ ଆଇସ୍କ୍ରିମ୍ ପାଖକୁ ଆମେ ଚାଲିଗଲୁ। ଗୁପଚୁପ୍ ବି ସେଠି ଥିଲା, ଗୁପଚୁପ୍ ବି ଆମେ ଖାଇଲୁ। ଆଉ ଆମ ପୁଅ ତ ଆଇସ୍କ୍ରିମ୍ ଦେଖିଲା ମାନେ ଆଉ କେଉଁଠି ରହିବନି। ତାପରେ ପଳେଇଲୁ ଖାଇବା ପାଇଁ। ବହୁତ ସାରା ଆଇଟମ୍ ହେଇଥିଲା, କିନ୍ତୁ ଆମେ କିଛି କିଛି ସବୁଥିରୁ ଆଣିକି ଖାଇନୁ, କାହିଁକି ନା ଆମେ ଗୁପଚୁପ୍ ଖାଇଥିଲୁ। ଖାଇକି ଦେଖିଲୁ ଚାରିଆଡ଼େ ସମସ୍ତେ ଠିଆ ହେଇ ଖାଉନ୍ତି। ଗରମରେ ଠିଆ ହେଇ ଖାଇବା କେତେ କଷ୍ଟ। ଆମେ ସମସ୍ତେ ଖାଇ ନେଇକି ପଳେଇଲୁ ଝିଅକୁ ଗିଫ୍ଟ ଦେବା ପାଇଁ। ସେଠି ବି ଟିକେ ଭିଡ଼ିଓ ଫଟୋ କରିଦେଇକି ଆସିଲୁ, ବାହାରକୁ ଆସିଲୁ ଭାରି। ଖରା ଯେଉଁ ରେଟ୍ରେ ହେଉଛି ଆଉ ଗରମ ହେଉଛି, ବାହାରେ କ'ଣ ରହିହେବ? ଆସୁ ଆସୁ ଦେଖିଲୁ ସେଇ ଝିଅର ବର ଆସୁଛି। ସେଠି କେତେ ଝିଅ ପିଲା, ପୁଅ ପିଲା ସବୁ ଡ୍ୟାନ୍ସ କରୁଛନ୍ତି, ଡିଜେ ବାଜୁଛି। ମାନେ ଆମେ ବି ଟିକେ ଅଟକି ଗଲୁ, ଦେଖିଲୁ ଡ୍ୟାନ୍ସ, ଟିକେ ବୁଲିକି ଦେଖିଲୁ। ତାପରେ ଡ୍ୟାନ୍ସ ଦେଖିକି ଆମେ ଘରକୁ ଫେରି ଆସିଲୁ।